ଶିଳ୍ପପତି ଗୌତମ ଆଦାନୀଙ୍କ ପୁଅ ପ୍ରି ୱେଡିଂରେ ସାମିଲ ହେଲେ ପାଣ୍ଡିଆନ। ଭୋଜିରେ ଯୋଗଦେବା ସହ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଥିବା ଚର୍ଚ୍ଚା। କାହିଁକି ଯାଇଥିଲେ ବିଜେଡିର ଅଘୋଷିତ ସର୍ବେ ସର୍ବା ଭିକେ ପାଣ୍ଡିଆନ। ନବୀନ ନିଜେ ନ ଯାଇ ପ୍ରତିନିଧି ଭାବେ ପାଣ୍ଡିଆନଙ୍କୁ ପଠାଇଥିବା ଚର୍ଚ୍ଚା। ସକ୍ରିୟ ରାଜନୀତିରୁ ଆତ୍ମଘୋଷିତ ସନ୍ନ୍ୟାସୀ ତଥା ବିଜେଡିର ଅଘୋଷିତ ସର୍ବେ ସର୍ବା ଭିକେ ପାଣ୍ଡିଆନ ପୁଣି ଚର୍ଚ୍ଚାରେ। ଶିଳ୍ପପତି ଗୌତମ ଆଦାନୀଙ୍କ ସାନ ପୁଅ ଜିତ୍ ଆଦାନୀଙ୍କ ରାଜସ୍ଥାନର ଉଦୟପୁରରେ ଆୟୋଜିତ ପ୍ରି ୱେଡିଂ ଉତ୍ସବରେ ପାଣ୍ଡିଆନ ଯୋଗ ଦେଇଛନ୍ତି। କେବଳ ଭୋଜିରେ ସାମିଲ ହୋଇନାହାନ୍ତି, ବରଂ ଗୌତମ ଆଦାନୀଙ୍କ ବ୍ୟକ୍ତିଗତ ଅଫିସିଆଲଙ୍କ ସହ ପାଣ୍ଡିଆନ କୌଣସି ପ୍ରସଙ୍ଗରେ ଆଲୋଚନା କରିଥିବା ଜଣାପଡ଼ିଛି। ଦେଶର ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀଙ୍କ ସାନ ପୁଅ ଜିତ୍ ଆଦାନୀଙ୍କ ଉଦୟପୁରରେ ଦୁଇ ଦିନ ଧରି ଆୟୋଜିତ ଭବ୍ୟ ବିବାହ ଉତ୍ସବରେ ଦେଶର ବଛା ବଛା ରାଜନେତା ଶିଳ୍ପପତି ସାମିଲ ହୋଇଥିଲେ। ଦେଶ ବିଦେଶର ବିଭିନ୍ନ କ୍ଷେତ୍ରରେ ପ୍ରାୟ 300 ଜଣ ଭିଆଇପି ଯୋଗ ଦେଇଥିଲେ। ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବି କୁଆଡ଼େ ନିମନ୍ତ୍ରଣ ରହିଥିଲା, ହେଲେ ନବୀନ ନିଜେ ନ ଯାଇ ତାଙ୍କ ପ୍ରତିନିଧି ଭାବେ ପାଣ୍ଡିଆନଙ୍କୁ ପଠାଇଥିବା କୁହାଯାଉଛି। ତେବେ ନବୀନ ପଟ୍ଟନାୟକ ନିଜେ ନ ଯାଇ କାହିଁକି ନିଜର ପ୍ରତିନିଧି ଭାବେ ପାଣ୍ଡିଆନଙ୍କୁ ପଠାଇଲେ, ତାଙ୍କୁ ନେଇ ବିଜେଡିର ଚର୍ଚ୍ଚା ଜୋର ଧରିଛି। ରାଜ୍ୟରେ ବିଜେଡିର ବିପର୍ଯ୍ୟୟର ମୁଖ୍ୟ ସୂତ୍ରଧାର ଖୋଦ ପାଣ୍ଡିଆନ ହୋଇଥିଲେ ମଧ୍ୟ ନବୀନ ତାଙ୍କୁ କୋଳେଇ ଧରି ବିଜେଡିକୁ ତଳିକ୍ଳାନ୍ତ କରିବାରେ ଲାଗିଥିବା ଦଳୀୟ ନେତାମାନେ ଅନୁଭବ କରୁଛନ୍ତି। ନିଜ ସ୍ୱାର୍ଥ ପାଇଁ ପାଣ୍ଡିଆନ ବିଜେଡିକୁ ଅନ୍ୟତ୍ର ବନ୍ଧା ପକାଇ ଦେଇଥିବା ମଧ୍ୟ ବିଜେଡି ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।